ଚର୍ଚ୍ଚାରେ ବିଜୟଙ୍କ ରାଜନୈତିକ ଭବିଷ୍ୟତ। କଂଗ୍ରେସରେ ଯୋଗଦେବେ କି ବିଜୟ ମହାପାତ୍ର? ଏ ହେଉଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ୱିକିପିଡ଼ିଆରେ ଥିବା ବ୍ୟକ୍ତିଗତ ବିବରଣୀ। ଏଥିରେ ତାଙ୍କର ବର୍ତ୍ତମାନର ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ସାଂଗଠନିକ ବୈଠକ ହେଉ ଅବା ରାଜନୈତିକ ସଭା, କେଉଁଥିରେ ବି ବିଜୟଙ୍କୁ ଦେଖିବାକୁ ମିଳିନାହିଁ। ତେଣୁ ନିଜ ନାଁ ସହ କୌଣସି ଦଳକୁ ନ ଯୋଡ଼ି ବରିଷ୍ଠ ନେତା କହିବାକୁ ଅଧିକ ପସନ୍ଦ କରୁଛନ୍ତି ବିଜୟ ମହାପାତ୍ର। ଆଉ ଏହାରି ଭିତରେ ବିଜୟ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ପାଟକୁରାରୁ ରାଜଧାନୀ ପର୍ଯ୍ୟନ୍ତ ଆଲୋଚନା ପରେ କଂଗ୍ରେସରେ ଯୋଗଦେବା ନେଇ କୌଣସି ସିଧାସଳଖ ପ୍ରତିକ୍ରିୟା ଦେଇନାହାନ୍ତି ବିଜୟ। କହିଛନ୍ତି ନିଷ୍ପତ୍ତି ଖୁବ୍ କମ୍ ସମୟରେ ହୋଇଥାଏ, ଯୋଗାଯୋଗ ସବୁ ଦଳ ସହିତ ରହିଛି, ଯୋଗାଯୋଗରୁ ରାଜନୈତିକ ନିଷ୍ପତ୍ତି ନେବା କଥା କହିହେବନି। ରାଜନୈତିକ ନିଷ୍ପତ୍ତି କଲାବେଳେ ଶୀର୍ଷସ୍ତରୀୟ ନେତା ବସି ଆଲୋଚନା କରିବେ। ସେମିତି ସବୁବେଳେ ଯୋଗାଯୋଗ ସମସ୍ତ ସାଙ୍ଗରେ ଅଛି, ଯୋଗାଯୋଗଟା ଅର୍ଥ ନୁହେଁ ଯେ ଜଣେ ରାଜନୈତିକ ନିଷ୍ପତ୍ତି ଯୋଗାଯୋଗ ଉପରେ ନେବ। ରାଜନୈତିକ ନିଷ୍ପତ୍ତି କଲାବେଳେ ସମସ୍ତଙ୍କ ଦଳୀୟ ନେତା ଶୀର୍ଷସ୍ତରୀୟ ନେତାମାନେ ବସିକି ଆଲୋଚନା କରି ନିଷ୍ପତ୍ତି ନେବେ। ସେପଟେ କଂଗ୍ରେସର ପ୍ରତିକ୍ରିୟା ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇଛି। ବିଜୟ ମହାପାତ୍ର ଜଣେ ପୁରୁଖା ନେତା, କଂଗ୍ରେସରେ ଯୋଗଦାନ କରିବେ କି ନାହିଁ ତାହା ସମୟ କହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ। ବିଜୟ ମହାପାତ୍ର ଜଣେ ଖୁବ୍ ଭଦ୍ରଲୋକ, ଖୁବ୍ ପୁରୁଖା ରାଜନୀତିଜ୍ଞ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଜଏନ୍ କରିବେ ନ କରିବେ ସେ ତ ଭବିଷ୍ୟତ କହିବ, ତେଣୁ ରାଜନୀତିରେ ବହୁତ କିଛି ହୁଏ, ତେଣୁ ସମୟ କହିବ। ଓଡ଼ିଶା ରାଜନୀତିରେ ଜଣେ ଜଣାଶୁଣା ନାଁ ବିଜୟ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଚାରି ଚାରିଥର ବିଧାୟକ ହୋଇଛନ୍ତି। ବିଜେଡ଼ି ଛାଡ଼ିବା ପରେ ଅନେକ ରାଜନୈତିକ ଦଳରେ ରହି ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି, କିନ୍ତୁ ଗତ 23 ବର୍ଷ ଧରି ବିଧାନସଭା ବାହାରେ ରହିଛନ୍ତି ବିଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଭାତଙ୍କ ସହ ଦେବାଶିଷ ଅସ୍ମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।